ଦୀର୍ଘ ଲମ୍ବା ରାସ୍ତା ଚାଲିଲା ପରେ ସିନ୍ଦୁରିଆ ଗାଁରୁ ପାଖାପାଖି 2 କିଲୋମିଟର ଚାଲିଲା ପରେ ବର୍ତ୍ତମାନ ଆମେ ସେଇ ଗାଁରେ ଥିବା ଠିଆହୁଡ଼ି ପାହାଡ଼ରେ ପହଞ୍ଚିଛୁ। ଇଏ ହେଉଛି ସେଇ ଠିଆହୁଡ଼ି ପାହାଡ଼ର ସେଇ ଯେଉଁ ଗୁମ୍ଫା ଭଳିଆ ଜାଗା ଯେଉଁଠି ନୀଳଗିରି ରାଜା ଅତୀତରେ ଆସୁଥିଲେ, ଏଠି ରହୁଥିଲେ, ଏଠି ଶିକାର କରୁଥିଲେ ଏବଂ ଶିକାର କରିଲା ସମୟରେ ଯେତେବେଳେ ରେଷ୍ଟ ଯେତେବେଳେ କୁହାଯାଏ ରାଜାମାନେ ଯେତେବେଳେ ରେଷ୍ଟ ନିଅନ୍ତି, ଇଏ ହେଉଛି ସେଇ ଜାଗା, ଇଏ ହେଉଛି ସେଇ ଗୁମ୍ଫା। ଏଇ ଗୁମ୍ଫାରେ ରାଜା ଦୀର୍ଘ ସମୟ ଧରିକି ରହୁଥିଲେ। ରାଜା ଯେତେବେଳେ ଶିକାର କରିବା ପାଇଁ ଆସୁଥିଲେ ଏଇଠି ସେ ରହୁଥିଲେ, ଏଇଠୁ ଶିକାର କରୁଥିଲେ। ଭାଇନା କୁଆଡ଼େ ମାନେ ଜଙ୍ଗଲକୁ ଆସିଥିଲେ କି? ଆସିଲେ ଏ ମୋତେ ଟିକେ ଗାଁର ଇତିହାସ ବିଷୟରେ ଟିକେ କହିଲେ କେମିତି କ'ଣ? ଆପଣ ଏଇଠି କ'ଣ ଡେଲି ଯିବା ଆସିବା କରନ୍ତି? ଏଇଟା ତମ ରାସ୍ତା ଡେଲି ମାନେ ଯିବା ଆସିବା ଆସୁନାହାନ୍ତି? ମାନେ ଭାଇ ମୋତେ ଟିକେ କହିଲେ ଏଇ ଯେଉଁ ଏଇଠି ଆସନ୍ତୁ, ଏଇଠି ଆମର ନୀଳଗିରି ରାଜା ଧରୁଥିଲା ବାଘ, ତା ଗୋଟେ ଛେଳି ରଖିବ ଭିତରେ, ତାର ବାଘ ଆସିବ ଯାଇକି ଭିତରେ ଗଳିଯିବ, ଯାଇକି ସେ ଜଟା ଭଳିଆ ସିଷ୍ଟମ କରିବ, ଆଉ ସେ ଛେଳିଟା ଖାଇପାରିବ ନାହିଁ ସେ ବାଘ, ତ ସେଇରକମ ରହିବ। ଆଚ୍ଛା ମାନେ ଇଏ ଏଇଠି ଜନ୍ତା ସିଷ୍ଟମ କରା ହଉଥିଲା, ଏଟା ଗୋଟେ ଦ୍ୱାର ସିଷ୍ଟମ କରିଥିଲା ଇଏ ଏଇଠି, ଏଠି ଆର ପଟର ତା ଭିତରେ ଜାଲି ଦିଆ ହେଇଥିଲା, ଦେଇକି ଧରିବ। ଆଚ୍ଛା ଛେଳି ବାସନା ପାଇଁ ବାଘ ଆସିବ, ଦେଇକି ଗଳିଯିବ। ଆଚ୍ଛା ଦେଇକି ତାର ସେ ସିଷ୍ଟମ କ'ଣ ସେରକମ ଥିଲା, ସେଇଟା ତା କବାଟଟା ଖସିବ ତଳକୁ। ଆଚ୍ଛା ମାନେ ଛେଳି ରହିବ, କବାଟ ଖୋଲା ହେଇକି ରହିବ, ବାଘ ଆସିଲେ ଖସିଯିବ, କବାଟଟା ଖସିଯିବ, ତେଣିକି ବାଘ ରହିଲା ସେ ଭିତରେ। ଏ ଦେଖୁଥିଲେ ଭାଇନା ଯାହା କହୁଥିଲେ କି ଏଠି କବାଟ ଲାଗିକି ରହୁଥିଲା, କବାଟଟିକୁ ଖୋଲା ରଖାଯାଉଥିଲା, ଯେତେବେଳେ ଛେଳିକୁ ଭିତରେ ବନ୍ଧା ହେଇକି ରଖାଯାଉଥିଲା, ଏଇ ଗୁମ୍ଫା ଭିତରେ ବନ୍ଧା ହେଇକି ରଖାଯାଉଥିଲା, ଛେଳିର ବାସ୍ନାରେ ବାଘ ଭିତରକୁ ଆସୁଥିଲା ଏବଂ ତାପରେ କବାଟଟି ପଡ଼ିଯାଉଥିଲା, ରାଜା ତାକୁ ଜନ୍ତାରେ ନେଇକି ଶିକାର କରିକି ଯାଉଥିଲେ। ତ ଏବେ ବି ଏଭଳିଆ ଯେଉଁ ପଦ୍ଧତି ରହିଛି, ଏବେ ଶିକାର ହେଉନି ସତ, କିନ୍ତୁ ଏବେ ବି ଏଭଳିଆ ପଦ୍ଧତି ରହିଛି, ଯେତେବେଳେ କୌଣସି ବି ଜୀବଜନ୍ତୁକୁ ଧରାଯାଉଛି ଗୋଟିଏ ସ୍ଥାନରୁ ଅନ୍ୟତ୍ର ଚିଡ଼ିଆଖାନା ନିଆଯାଉଛି, କି କେଉଁ ଜାଗାରେ ବି ଯଦି ବାଘ ଯେତେବେଳେ ଧରାଯାଉଛି ଏଭଳିଆ ସିଷ୍ଟମରେ ଧରାଯାଉଛି, ଏଇ ପ୍ରକ୍ରିୟାରେ ହିଁ ଧରାଯାଉଛି। ତ କାହିଁ କେଉଁ ଅମଳରୁ ଏଭଳିଆ ଯେଉଁ ପ୍ରକ୍ରିୟା ରହିଛି ଲାଗି ହେଇକି ରହିଛି? ଓଡ଼ିଶାରେ ଏମିତି ଅନେକ ଜାଗା ରହିଛି ଯେଉଁଠି ଆମର ଇତିହାସ ରହିଛି, ଆମର ପରମ୍ପରା ରହିଛି, ରାଜା ରାଜୁଡ଼ା ସମୟର କାହାଣୀ ରହିଛି। ଇଏ ଦେଖୁଥିଲେ ସେଇ ଗାଁର ଚିତ୍ର, ସିନ୍ଦୁରିଆ ଗାଁର ଚିତ୍ର। ଆଉ ଆମେ ସିନ୍ଦୁରିଆ ଗାଁରେ ଯେତେବେଳେ ତଳେ ଥିଲୁ, ଲୋକଙ୍କ ସହିତ କଥା ହଉଥିଲୁ, ଲୋକ ସବୁ ଗାଁର ସବୁ ଚିତ୍ର ଗୋଟି ଗୋଟି କରି ଆପଣମାନଙ୍କ ସାମ୍ନାରେ ରଖିଛନ୍ତି। ଗାଁରେ ନା ରାସ୍ତା ଅଛି, ନା ଗାଁ ଲୋକେ ଆଜି ପର୍ଯ୍ୟନ୍ତ 108 ଆମ୍ବୁଲାନ୍ସର ସାଇରନ୍ ଶୁଣିଛନ୍ତି, ନା ଗାଁ ଭିତରେ ବିଜୁଳି ଅଛି, ଆଉ ଶିକ୍ଷା ବ୍ୟବସ୍ଥା ପୁରାପୁରି ଏଠି ଭୁଷୁଡ଼ି ଯାଇଛି। ଆମେ ତ ସବୁ ଚିତ୍ରକୁ ଗୋଟି ଗୋଟି କରି ଆପଣମାନଙ୍କ ଆଗରେ ରଖିଲେ, ଏବେ ଏ ସବୁ ଚିତ୍ରକୁ କେବଳ ଅଡିଟ୍ କରିବେ ଆପଣମାନେ, କାହିଁକିନା ଆପଣମାନେ ହିଁ ଜନତା। ତେବେ ଜନ ଅଡିଟ୍ର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଉ ଏକ ଗାଁରେ, ନୂଆ ଏକ ଅଧ୍ୟାୟରେ, ନୂଆ କିଛି ଲୋକଙ୍କ ସହିତ, ନୂଆ କିଛି କଥା ସହିତ।